ଭୋଳା ନାମରେ ବାଳକଟିଏ ଥିଲା। ସେ ଗୋଟିଏ ଛୋଟ ଗାଁରେ ତା ବାପା ମାଆଙ୍କ ସହିତ ରହୁଥିଲା। ହେଲେ ତା ବାପା ମାଆ ଦେଖିପାରୁନଥିଲେ। ସେଇଥିପାଇଁ ଭୋଳା ଉପରେ ଘରର ସବୁ ଦାୟିତ୍ୱ ଥିଲା। ଏତେ ଛୋଟ ବୟସରୁ ଘର ଆଉ ବାହାରର କାମ ତାକୁ କରିବାକୁ ପଡ଼ୁଥିଲା। ସେ ସେଇ ଇଲାକାରୁ ଅଦରକାରୀ ଜିନିଷ ଗୋଟେଇ ବଡ଼ କବାଡ଼ିବାଲାକୁ ବିକ୍ରି କରି ଦେଉଥିଲା। ଆଉ ସେଠୁ ଯେଉଁ ପଇସା ରୋଜଗାର କରୁଥିଲା ସେଇ ପଇସାରେ ତାର ଘର ଚଳୁଥିଲା। ଭୋଳା ଛୋଟବେଳରୁ ହିଁ ଭଗବାନ ଶିବଙ୍କର ଭକ୍ତ ଥିଲା। ସେ ତାର ଛୋଟ ଝୁମ୍ପୁଡ଼ି ଘରେ ଭଗବାନଙ୍କ ମୂର୍ତ୍ତି ରଖି ପ୍ରତ୍ୟେକ ଦିନ ଆଗ ପୂଜା କରୁଥିଲା, ତାପରେ ଯାଇ ଘର କାମରୁ ବାହାରୁଥିଲା। ଭୋଳା ତା ବାବା ମାଆଙ୍କୁ ଖୁସିରେ ରଖିବା ପାଇଁ ଚାହୁଁଥିଲା। ଦିନକର କଥା, ଭୋଳା ଦେଖିଲା ମା କୌଣସି ଜିନିଷ ଆଣିବା ପାଇଁ ହାତ ବଢ଼େଇଥାଏ। ଏହା ଦେଖି ଭୋଳା ରାଗିଗଲା ଆଉ କହିଲା, ଆରେ ମା, ତୁ ଏ କ'ଣ କରୁଛୁ? ଘରର ସବୁ କାମ ତ ମୁଁ କରୁଛି, ତୁ କାହିଁ ଚିନ୍ତା କରୁଛୁ? ଯାହା ଦରକାର ମୋତେ କହ ନା, ମୁଁ ସବୁ କରିବା ପାଇଁ ରାଜି ଅଛି। ତୁ ବସ୍ ଆରାମ କର। ଆରେ ମୋ ଧନ ଭୋଳା, ତୁ ତ ସବୁ କାମ କରୁଛୁ ନା। ଆମେ କି ପାପ କରିଥିଲୁ କେଜାଣି, ଭଗବାନ ଭୋଳା ବାବା ମୋର ଆଉ ତୋ ବାପାଙ୍କର ଆଖିର ରଶ୍ମି ଟାଣି ନେଇଗଲେ। ଓ ମୋର ଏତେ ଛୋଟ ପିଲାଟାର କେତେ ଯେ ପରୀକ୍ଷା ନେଉଛନ୍ତି କେଜାଣି। ଏ ଆଖି ଦେଖିପାରିଲିନି କ'ଣ ହେଲା, ମନ ତ ସବୁ ଜାଣିପାରୁଛି। ନା ମା, ମୋ ମହାଦେବକୁ କିଛି କହନା। ଦେଖିବୁ ଦିନେ ନା ଦିନେ ସବୁ କିଛି ଠିକ୍ ହୋଇଯିବ। ମୋତେ ମୋର ଭୋଳା ଭଣ୍ଡାରୀ ଉପରେ ପୁରା ବିଶ୍ୱାସ ଅଛି। ଧନରେ ତ ଭୋଳା ବାବା ପରି ତୁ ବି ଭୋଳାରେ। ମା ଠାରୁ ଏ କଥା ଶୁଣିକି ଭୋଳା ଟିକେ ହସିକି ନିଜ କାମରେ ବାହାରି ପଡ଼ିଲା। ମା ମନକୁ ସିନା ବୁଝେଇ ପାରିଲା, ହେଲେ ନିଜ ମନକୁ ବୁଝେଇ ପାରୁନଥିଲା। ଗୋଟିଏ ଗୋଟିଏ ଦିନ ତାର ଭଲରେ ଯାଉଥିଲା, ଆଉ କେଉଁ କେଉଁ ଦିନ ଟଙ୍କାଟିଏ ବି ମିଳୁନଥିଲା। ସେ ଚିନ୍ତାରେ ପଡ଼ିଯାଉଥିଲା ଘର କେମିତି ଚଳାଇବ ବୋଲି। ଦିନେ ଗୋଟିଏ ଗଛ ତଳେ ବସି ନିଜ ବାଡ଼ିରେ ତଳ ମାଟିରେ ସତେ ଯେମିତି କ'ଣ ଖୋଜି ପକାଉଥିଲା ଭଳି ମାଟିକୁ ଖୋଳୁଥିଲା। ହେଲେ ହଠାତ୍ ତାକୁ ଗୋଟିଏ ପଥର ଦେଖାଗଲା। ଭୋଳା ପଥରଟାକୁ ମାଟିରୁ ଭିତରୁ କାଢ଼ି ଟେକିକି ଦେଖିଲା ବେଳକୁ ଗୋଟିଏ ଛୋଟ ଶିବଲିଙ୍ଗଟିଏ। ସେ ପୁରା ଆଶ୍ଚର୍ଯ୍ୟ ହୋଇଗଲା। କିଛି ସମୟ ପର୍ଯ୍ୟନ୍ତ ଶିବଲିଙ୍ଗକୁ ଚାହିଁକି ରହିଲା। ହେଲେ ସେ ବହୁତ ହିଁ ଖୁସି ହୋଇଗଲା। ସତେ ଯେମିତି ଭଗବାନ ନିଜେ ଚାଲିକି ତା ପାଖକୁ ଆସିଛନ୍ତି ପରି ତାକୁ ମନେ ହେଲା। ତାପରେ ସେ ଭଗବାନଙ୍କୁ ନେଇକି ଘରକୁ ଚାଲି ଆସିଲା। ମା, ବାପା, କିଏ କେଉଁଠି ଅଛ? ଧାଇଁ ଆସ, ଆଜି କିଛି ଚମତ୍କାର ହୋଇଗଲା ମୋ ସହିତ। ଆରେ କ'ଣ ହେଲା ରେ ଭୋଳା? କ'ଣ ଏମିତିଆ ଚମତ୍କାର ହୋଇଗଲା? କ'ଣ କରିବି ମୁଁ? ଏତେ ହତବାଗା, କ'ଣ ଦେଖିପାରୁଛି ଯେ ଦେଖିବି? ମନ ଛୋଟ କର ନା ବାପା, ମୋତେ ଆଜି ମୋର ଭୋଳା ବାବା ମିଳିଯାଇଛନ୍ତି। ଆରେ ଧନ, ଇଏ କ'ଣ କହୁଛୁ? ଆଜି ଦିନଯାକ ବୁଲି ବୁଲି ଥକି ଯାଇଛୁ ବୋଧେ, ସେଇଥିପାଇଁ ବାଉଳାରେ ଯାହା ପାଟିରୁ ବାହାରୁଛି ସବୁ କହିଦେଉଛୁ। ଯା, ହାତ ଗୋଡ଼ ଧୋଇ ଟିକେ ବିଶ୍ରାମ କର। ମା ଠାରୁ ଏ କଥା ଶୁଣି ଭୋଳାକୁ ଟିକେ ଖରାପ ଲାଗିଲା। ହେଲେ ସେ ପ୍ରଥମେ ଯାଇ ଶିବଲିଙ୍ଗକୁ ଭଲ ଭାବରେ ଧୋଇଦେଇ ଭଗବାନଙ୍କ ମୂର୍ତ୍ତି ପାଖରେ ଆଣିକି ରଖିଦେଲା, ଆଉ ପ୍ରଣାମ କରି ଶୋଇବାକୁ ଗଲା। ହେଲେ ସେଦିନ ରାତିରେ ତାକୁ ନିଦ ହେଉନଥିଲା। ଅଚାନକ ତାକୁ କିଛି ଆଲୁଅ ଦେଖାଗଲା। ସେ କେଉଁଠି ଆସୁଛି ଯାଇ ଦେଖିଲା ବେଳକୁ ଆଶ୍ଚର୍ଯ୍ୟ ହୋଇଗଲା, ଆଉ ସାଙ୍ଗେ ସାଙ୍ଗେ ଯାଇ ତାର ବାପା ମାଆଙ୍କୁ ନିଦରୁ ଉଠାଇ ସେଠାକୁ ନେଇ ଆସିଲା, ଆଉ କହିଲା, ତୁମେମାନେ ବିଶ୍ୱାସ କରୁନଥିଲ ନା, ଦେଖ ମୋ ଭୋଳା ବାବା ନିଜେ ମୋ ସହିତ ମୋ ଘରକୁ ଆସିଛନ୍ତି। ଇଏ ହେଉଛି ଚମତ୍କାରୀ ପଥର। ଏତେ ଆଲୁଅ ହେଉଛି ଆମ ଛୋଟ ଝୁପୁଡ଼ି ଘର ବି ପୁରା ଆଲୁଅ ହୋଇଯାଉଛି। କାଶ୍ ତୁମେମାନେ ସବୁ କିଛି ଦେଖିପାରିଥାନ୍ତ। ଆରେ ଧନ, ଇଏ କ'ଣ ସବୁ କହି ପକାଉଛୁ? ହେଲେ ଭୋଳା ତା ବାପା ମାଆଙ୍କୁ ସବୁ କଥା କହିଲା, ଆଉ ସେମାନେ ମଧ୍ୟ ଭୋଳା ଉପରେ ବିଶ୍ୱାସ କରିଗଲେ। ଏମିତିରେ କିଛି ଦିନ ବିତିଗଲା। ହେଲେ ଧୀରେ ଧୀରେ କରି ସେଇ ଚମକୁଥିବା ଶିବଲିଙ୍ଗର କଥା ଅନ୍ୟ ଗାଁ ଲୋକମାନେ ବି ଜାଣିପାରିଲେ, ଆଉ ଲୋକମାନେ ମଧ୍ୟ ଏହା ଭୋଳା ବାବାର ଚମତ୍କାର ବୋଲି ମାନିଲେ ଓ ଭୋଳା ଘରକୁ ଦର୍ଶନ କରିବା ପାଇଁ ଆସିଲେ। ଏବେ ଭୋଳାର ଝୁମ୍ପୁଡ଼ି ଘର ଗୋଟିଏ ମନ୍ଦିର ପରି ମନେ ହେଉଥିଲା,
ଯାହାକି ଲୋକମାନେ ଦୂର ଦୂରରୁ ଦର୍ଶନ କରିବା ପାଇଁ ଆସୁଥିଲେ ଆଉ ଭଗବାନଙ୍କ ଉପରେ ଭୋଗ ଦକ୍ଷିଣା ଚଢ଼େଇକି ଯାଉଥିଲେ। ଏବେ ଭଳାର ବାପା ମା ଖାଇବା ପିଇବାର କୌଣସି ଅସୁବିଧା ହେଉନଥିଲା, କାରଣ ଲୋକମାନେ ଯାହା ପ୍ରସାଦ ଚଢ଼ଉଥିଲେ ତାକୁ ଖାଇ ତାଙ୍କର ଭୋକ ମେଣ୍ଟି ଯାଉଥିଲା। ଦିନକର କଥା, ଭୋଳା ତା ମାଆକୁ କହିଲା, ଦେଖିଲୁ ମା, ମୋ ଭୋଳା ବାବା ସତରେ ବହୁତ ଦୟାଳୁ। ଅଳ୍ପ ଦିନ ଭିତରେ ଆମର ସବୁ ଦୁଃଖ ଦୂର କରିଦେଲେ। ଏମିତିରେ ଦେଖୁ ଦେଖୁ ବହୁତ ଦିନ ବିତିଗଲା। ପାଖ ସହରରେ ଜଣେ ଲୋଭୀ ସେଠ ବିକ୍ରମ ରହୁଥିଲା। ଚମତ୍କାରେ ଶିବଲିଙ୍ଗ କଥା ଯାଇ ତା କାନରେ ପଡ଼ିଲା। ତା ପରଦିନ ସେ ଭୋଳା ଘରକୁ ଏହା ସତ କି ନୁହେଁ ବୋଲି ଦେଖିବାକୁ ଗଲା। ସେଠି ଯାଇ ପହଞ୍ଚିକି ଦେଖିଲା ବେଳକୁ ସତକୁ ସତ ପଥରରୁ ଆଲୁଅ ଚାରିଆଡ଼େ ଝଲସି ଯାଉଥିଲା। ତାପରେ ସେ ମନେ ମନେ ଚିନ୍ତା କଲା ପଥରକୁ କେମିତି ହଟାଇବ ବୋଲି। ଆଉ ସେ ଭୋଳାକୁ କହିଲା, ଆରେ ତୁ ଏ ଶିବଲିଙ୍ଗକୁ କେଉଁଠାରୁ ଚୋରେଇକି ଆଣିଛୁ? ଆଉ କ'ଣ ଏଇ ଭଙ୍ଗା ଦଦରା ଘରେ ଭଗବାନ ଶିବଙ୍କୁ ରଖି ପୂଜାର୍ଚ୍ଚନା କରୁଛୁ? ତୁ ମହାଦେବଙ୍କର ବହୁତ ଅପମାନ କରୁଛୁ। କହ, ତୋତେ କେତେ ଟଙ୍କା ଦରକାର? ମୁଁ ଦେବି। ଆଉ ଏଠାରୁ ଭଗବାନଙ୍କୁ ନେଇ ମୁଁ ଭଲରେ ମନ୍ଦିର ତୋଳି ଭଗବାନଙ୍କୁ ରଖିବି। ନା ନା ବାବୁ, ଆପଣ ଇଏ କ'ଣ କହୁଛନ୍ତି? ମୁଁ ଏହାକୁ କେଉଁଠାରୁ ବି ଚୋରି କରିନି। ଆଉ ହଁ, ଆପଣ ଯାହା ଚାହୁଁଛନ୍ତି ମୁଁ ତାହା କରିପାରିବି ନାହିଁ। ମୁଁ ମୋର ଭୋଳା ଭଣ୍ଡାରୀକୁ ମୋ ଠାରୁ କେବେ ଅଲଗା କରିପାରିବି ନାହିଁ। ହେଲେ ବିକ୍ରମ ତ ମନେ ମନେ ଭାବୁଥାଏ ସେଇ ଶିବଲିଙ୍ଗକୁ ନେଇ ସେ ଭଲ ଦାମରେ ବିକ୍ରି କରି ଭଲ 2 ପଇସା ରୋଜଗାର କରିପାରିବ ଓ ଜୀବନଯାକ ଆରାମରେ ଚଳିବ ବୋଲି। ବିକ୍ରମ ସେଠାରୁ ମନ ଦୁଃଖରେ ବାହାରିଗଲା ଓ ଘରେ ପହଞ୍ଚି ତା ପାଖରେ କାମ କରୁଥିବା ଅନ୍ୟ ଲୋକଙ୍କୁ କହି ଦିନବେଳେ ଆସି ମହାଦେବଙ୍କୁ ସେଠାରୁ ଉଠେଇ ନେଇଗଲା। କାରଣ ଦିନବେଳେ ଭୋଳା ଘରେ ରହୁନଥିଲା ଓ ଘରେ ଖାଲି ଅନ୍ଧ ବାପା ମା ରହୁଥିଲେ। ସେମାନେ ଏହାର ଫାଇଦା ଉଠେଇ ଭଗବାନଙ୍କୁ ସେଠାରୁ ଚୋରେଇକି ନେଇଗଲେ। ସେଠ ବିକ୍ରମ ହାତରେ ଯେମିତି ଶିବମୂର୍ତ୍ତି ଆସିଗଲା, ସେ ସାଙ୍ଗେ ସାଙ୍ଗେ ତାର ଭଲ ଦାମରେ ବିକ୍ରି କରିବା ପାଇଁ ଗ୍ରାହକ ଖୋଜିଲା। ହେଲେ ଏପଟେ ଭୋଳା ଘରକୁ ଫେରି ଦେଖିଲା ବେଳକୁ ଶିବଲିଙ୍ଗ ସେଠାରେ ନଥିଲା। ସେ ସେଠାରେ ଭଗବାନଙ୍କୁ ନ ପାଇ କ'ଣ କରିବ କିଛି ଚିନ୍ତା କରିପାରିଲା ନାହିଁ। ବାପା ମା, ଇଏ କ'ଣ ହୋଇଗଲା ମୋ ସହିତ? ମୋ ମହାଦେବ କୁଆଡ଼େ ଚାଲିଗଲେ? ଆରେ ବାବା, ଇଏ ତୁ କ'ଣ କହୁଛୁ? ମହାଦେବ ନାହାନ୍ତି? ଆଉ କେଉଁଆଡ଼େ ଚାଲିଗଲେ? ଆରେ ହଁ, ଏହା ସତରେ ହୋଇଯାଇନି ତ? କ'ଣ ବାପା? ମହାଦେବ ଆମ ଭଙ୍ଗା ଦଦରା ଘରେ ରହି ଆମ ଉପରେ କେଉଁଆଡ଼େ ରାଗି ଚାଲି ଯାଇନାହାନ୍ତି ତ? ବାପାଙ୍କ ଠାରୁ ଏକଥା ଶୁଣି ଭୋଳା କାନ୍ଦି ପକାଇଲା ଓ ଭଗବାନଙ୍କୁ କ୍ଷମା ମାଗିଲା। ହେଲେ ସେ ମନ ଭିତରୁ ସେଇ ଶିବଲିଙ୍ଗକୁ ଭୁଲି ପାରୁନଥିଲା। ହେଲେ ଏବେ ମଧ୍ୟ ଅନ୍ୟ ଗାଁରୁ ଲୋକମାନେ ଭୋଳା ବାବାର ଦର୍ଶନ ପାଇଁ ଆସୁଥିଲେ ଆଉ ଭଗବାନଙ୍କୁ ନ ପାଇ ବହୁତ ମନ ଦୁଃଖରେ ଫେରୁଥିଲେ। ଏମିତିରେ କିଛି ଦିନ ବିତିଗଲା। ଶ୍ରାବଣ ମାସ ଆରମ୍ଭ ହୋଇଗଲା। ସୋମବାର ଦିନ ଭୋଳା କାଉଡ଼ିଆମାନଙ୍କୁ ପାଣି ବୋହି ନେବାର ଦେଖିଲା। ତାର ମଧ୍ୟ ଇଚ୍ଛା ହେଲା। ଏମିତିରେ ତ ସେ ଭୋଳା ବାବାଙ୍କର ବଡ଼ ଭକ୍ତ ଜଣେ ଥିଲା। ସାଙ୍ଗରେ ଅନ୍ଧ ବାପା ମାଆଙ୍କୁ ଧରି ଶିବ ମନ୍ଦିରରେ ପାଣି ଢାଳିବା ପାଇଁ ଗଲା। ହେଲେ ସେଦିନର ବିଧିର ବିଧାନ କିଛି ଅଲଗା ଥିଲା। ସେ ଯାଉ ଯାଉ ହଠାତ୍ ଗୋଟିଏ ବଡ଼ ପଥରରେ ତାର ଗୋଡ଼ ବାଡ଼େଇ ହୋଇ ତଳେ ପଡ଼ିଗଲା। ସେ ପଡ଼ିଯିବାରୁ ତାର ପାଣି ଭାର ମଧ୍ୟ ତଳେ ପଡ଼ିଗଲା। ପାଣି ସବୁ ରାସ୍ତା ଉପରେ ପଡ଼ିଗଲା। ହେଲେ ଭୋଳା ରାସ୍ତା ଉପରେ ଥିବା ସେଇ ବଡ଼ ପଥରକୁ କଡ଼କୁ ନେବା ପାଇଁ ଚିନ୍ତା କଲା। କାହିଁକି ନା ସେ ଯେମିତି ତଳେ ପଡ଼ିଗଲା ଆଉ ତାପରେ କେହି ସେଇ ପଥର ଉପରେ ବାଡ଼େଇକି ନ ପଡ଼ନ୍ତୁ। ହେଲେ ପଥର ଯେମିତି ଟେକିଛି, ଦେଖିଲା ପଥର ତଳେ କିଛି ଗାତ ହେଲା ପରି ଜଣାପଡ଼ୁଥିଲା। ତାପରେ ସେ ସେଇ ଜାଗାକୁ ଖୋଳିବାରୁ ଗୋଟିଏ ବଡ଼ ସିନ୍ଧୁକଟିଏ ତାକୁ ମିଳିଲା। ସିନ୍ଧୁକଟି ପୁରା ସୁନା ପଇସାରେ ଭର୍ତ୍ତି ହୋଇ ରହିଥିଲା। ଭୋଳା ସିନ୍ଧୁକଟିକୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଗଲା। ସେ କ'ଣ କରିବ କିଛି ଚିନ୍ତା କରିପାରିଲା ନାହିଁ। ହେଲେ ତାର ବାପା ମା ଏହା ଭଗବାନଙ୍କ ଆଶୀର୍ବାଦ କହି ଗ୍ରହଣ କରିବାକୁ କହିଲେ। ତାପରେ ସେ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଦିନ ଯାଇ ଭଗବାନଙ୍କ ଉପରେ ପାଣି ଢାଳିଲା। ଆଉ ଶ୍ରାବଣ ମାସ ସରିଲା ପରେ ତାର ଭଙ୍ଗା ଦଦରା ଘରକୁ ଗୋଟିଏ ବିଶାଳ ଶିବ ମନ୍ଦିରରେ ନିର୍ମାଣ କଲା। ଆଉ ମନ୍ଦିର ପଛପଟେ ଗୋଟିଏ ଛୋଟ କୋଠରୀ ତିଆରି କରି ସେଇ ଘରେ ତା ବାପା ମାଆଙ୍କ ସହିତ ରହିଲା। ଭୋଳା ଏବେ କବାଡ଼ିବାଲା ନଥିଲା, ମନ୍ଦିରର ପୂଜାରୀ ବାଲାଟେ ଯାଇଥିଲା। ସେ ଏବେ ବହୁତ ହିଁ ଖୁସି ଥିଲା।
ହେଲେ ସେ ପଥର ଶିବଲିଙ୍ଗକୁ ଏପର୍ଯ୍ୟନ୍ତ ଭୁଲି ପାରୁନଥିଲା। ହେଲେ ସେ ଏପଟେ ସେଠ ବିକ୍ରମକୁ ଭଲ ଗ୍ରାହକ ମିଳୁନଥିଲା ଶିବଲିଙ୍ଗକୁ ବିକ୍ରି କରିବା ପାଇଁ। ଦିନକର କଥା, ସେଠ ବିକ୍ରମକୁ ଫୋନ୍ ଆସିଲା। ସେ ଜାଣିବାକୁ ପାଇଲା ଯେ ତା ଫ୍ୟାକ୍ଟ୍ରିରେ ବଡ଼ ଧରଣର ନିଆଁ ଲାଗିଯାଇଛି ବୋଲି। ସେ ସେଠାରେ ପହଞ୍ଚିଲା ବେଳକୁ ଆଉ କିଛି ନଥିଲା, ସବୁକିଛି ହୁ ହୁ ହୋଇ ଜଳୁଥିଲା। ସେ ସେଠାରେ ଛିଡ଼ା ହୋଇ କାନ୍ଦି ପକାଉଥିଲା। ହେ ଭଗବାନ, ଇଏ ମୋର କ'ଣ କଲ ତୁମେ? ମୋ ଫ୍ୟାକ୍ଟ୍ରି ବସାଇବା ପାଇଁ ମୁଁ ମୋର ସବୁ ପଇସା ଖର୍ଚ୍ଚ କରିଦେଇଛି। ଏବେ କ'ଣ ହେବ ମୋ ପରିବାରର? ମୁଁ କେମିତି ବଞ୍ଚିବି ପ୍ରଭୁ? ମୋତେ ରାସ୍ତା ଦେଖାଅ। ଏହା କହି ଜୋର ଜୋରରେ କାନ୍ଦିବାକୁ ଲାଗିଲା। ଏପଟେ ଘର ମଧ୍ୟ ନିଲାମ ହୋଇଗଲା। ଏବେ ସେ ରାସ୍ତା ଉପରକୁ ଚାଲି ଆସିଲା। ହେଲେ ଏବେ ସୁଦ୍ଧା ମଧ୍ୟ ସେ ଯେତେ ଚେଷ୍ଟା କଲେ ବି ସେଇ ପଥର ଶିବଲିଙ୍ଗକୁ ବିକ୍ରି କରିପାରୁନଥିଲା। ଏପଟେ ସେ ଘର ଘର ବୁଲି ଖାଇବା ମାଗୁଥିଲା। ହେଲେ ସେ ଦିନେ ଯାଉ ଯାଉ ଭୋଳା ଗାଁରେ ପହଞ୍ଚିଗଲା। ଭୋଳା ଘର ସାମ୍ନାରେ ଏତେ ବଡ଼ ମନ୍ଦିର ଦେଖି ଚମକି ପଡ଼ିଲା ଓ କିଛି ବୁଝିପାରିଲା ନାହିଁ। ସେଠାରେ ଜଣେ ଭକ୍ତଙ୍କୁ ପଚାରିଲା, ଆରେ ଭଉଣୀ, ଏଠାରେ ଭୋଳାର ଝୁପୁଡ଼ି ଘର ଥିଲା, ହେଲେ କେମିତି ଏଠି ଏତେ ବଡ଼ ଶିବ ମନ୍ଦିର ନିର୍ମାଣ ହେଲା? ଭୋଳା ନାହିଁ, ପୂଜାରୀ ନନା କହିବ। ସେ ଏଇ ମନ୍ଦିର ନିର୍ମାଣ କରିଛନ୍ତି। ତାଙ୍କୁ ଶ୍ରାବଣ ମାସରେ ରାସ୍ତାରେ ଗୋଟିଏ ସୁନାର ଭର୍ତ୍ତି ସିନ୍ଦୁକ ମିଳିଲା। ହେଲେ ସେ ଚାହିଁଥିଲେ ବି ଆଉ କ'ଣ କରିପାରିଥାନ୍ତେ। ହେଲେ ସେ ମହାଦେବଙ୍କ ବଡ଼ ଭକ୍ତ ଜଣେ, ସେଇଥିପାଇଁ ସେ ଏତେ ବଡ଼ ମନ୍ଦିର ନିର୍ମାଣ କରିଛନ୍ତି। ଆଉ ହଁ, ଏଠାରୁ କେବେ କେହି ଖୋଲା ହାତରେ ଓ ଭୋକିଲା ହୋଇ ଫେରି ନାହାନ୍ତି। ତୁମେ ବି ଯାଅ, ତୁମକୁ ବି ଖାଇବା ମିଳିବ। ସ୍ତ୍ରୀ ଲୋକଠାରୁ ସବୁ କଥା ଶୁଣି ବିକ୍ରମ ନିଜେ ନିଜର ଭୁଲ ବୁଝିପାରିଲା। ଆଉ ଯାହା କିଛି ତା ସହିତ ହୋଇଛି ସବୁ ଭଗବାନ ହିଁ କରିଛନ୍ତି ବୋଲି ନିଜେ ନିଜକୁ ବୁଝାଇଲା। ସେ ଭିତରକୁ ଯାଇ ଭୋଳାକୁ ସବୁ କଥା କହିଲା। କାନ୍ଦି କାନ୍ଦି କ୍ଷମା ମାଗିଲା ଓ କହିଲା, ମୋର ନିଜ ଗର୍ବ ଅହଙ୍କାର ପାଇଁ ମୁଁ ସବୁକିଛି ହରେଇ ଦେଲି। ଆଉ ତୁ ସବୁକିଛି ହରେଇକି ସବୁକିଛି ପାଇଛୁ ସେଇ ଭୋଳା ଭଣ୍ଡାରୀର ଆଶୀର୍ବାଦରେ। ଏହା କହି ସେ ପଥର ଶିବଲିଙ୍ଗକୁ ଭୋଳାର ହାତରେ ଦେଇଦେଲା। ଭୋଳା ମଧ୍ୟ ସେଠ ବିକ୍ରମକୁ କ୍ଷମା କରିଦେଲା ଓ କହିଲା, ଏହା ସବୁ ମହାଦେବଙ୍କ ଲୀଳା। ଆମେ ତ ସବୁ କାଠପୁତୁଳି ପରି। ସେ ଆମକୁ ଯେମିତି ଚଳାଉଛନ୍ତି ଆମେ ସେମିତି ଚାଲୁଛୁ। ତୁମେ ତୁମର ନିଜେ ଭୁଲ ବୁଝିପାରିଲ, ଦେଖିବ ନିଶ୍ଚୟ ମହାଦେବ ବି ତୁମକୁ କ୍ଷମା କରିଦେବେ। ଭୋଳା ସେଇ ପଥର ଶିବଲିଙ୍ଗ ପାଇ ବହୁତ ହିଁ ଖୁସି ହୋଇଗଲା ଆଉ ତାଙ୍କୁ ନେଇ ମନ୍ଦିର ଭିତରେ ସ୍ଥାପନା କଲା। ଏବେ ସେଇ ଶିବଲିଙ୍ଗ ପୂର୍ବରୁ ବି ଅଧିକ ଚମକି ଉଠୁଥିଲା। ଏପଟେ ଭୋଳାର ସାହାଯ୍ୟରେ ବିକ୍ରମ କିଛି ନୂଆ ବ୍ୟବସାୟ କରି ନିଜର ପରିବାର ପୋଷି ପାରିଲା। ଏସବୁ ଦେଖି ଭୋଳା ମଧ୍ୟ ବହୁତ ଖୁସି ହୋଇଗଲା। ଧନ୍ୟବାଦ।